ଏବେ ଏବେ କିଛି ବଡ଼ ଘୋଷଣା ଆସିଛି ସରକାରଙ୍କ ତରଫରୁ, ଯାହା ସମସ୍ତେ ଜାଣି ରଖିବା ଦରକାର। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣଙ୍କ ପିଲା ପାଠ ପଢ଼ୁଥିବେ ତେବେ ଆପଣଙ୍କ ପାଇଁ କେତେ ଜରୁରୀ ହୋଇଥାଏ କାଷ୍ଟ ସାର୍ଟିଫିକେଟ୍, ଏମିତିକି ଇନକମ୍ ସାର୍ଟିଫିକେଟ୍, ଯାହାକୁ ଆପଣମାନେ ମାଗଣାରେ ପାଇପାରିବେ। ଏ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ସେଥିପାଇଁ କୌଣସି ପଇସା ମଧ୍ୟ ଦେବାକୁ ପଡ଼ିବନି। ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ବହୁତ କିଛି ଚାର୍ଜ ମଧ୍ୟ ଦେବାକୁ ପଡ଼ୁଥିଲା। ତେବେ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟିଏ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏବେ କେଉଁଭଳି ଭାବରେ ନ୍ୟୁଜ୍ ପେପରରେ ବାହାରି ଆସିଛି, ଯାହା ମୁଁ ଆପଣମାନଙ୍କୁ କହିଦେବାକୁ ଯାଉଛି। ରାଜ୍ୟରେ ଏଣିକି ମାଗଣାରେ ଜାତିଗତ ଓ ଆୟକର ପ୍ରମାଣପତ୍ର ମିଳିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରମୋଶନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ପ୍ରମାଣପତ୍ର ଫି ଏବଂ ୟୁଜର୍ ଫିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଯୋଜନା କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି, ସାମାଜିକ ଓ ଆର୍ଥିକ ଦୁର୍ବଳ ବର୍ଗ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ଜାତିଗତ ପ୍ରମାଣପତ୍ର ହାସଲ ନିମନ୍ତେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଜାତିଗତ ପ୍ରମାଣପତ୍ର ପାଇଁ ଏବେ ଆବେଦନ ଓ ୟୁଜର୍ ଫି ବାବଦରେ ଆବେଦନକାରୀଙ୍କୁ 30 ଟଙ୍କା ଦେବାକୁ ପଡ଼ୁଛି। ସେହିପରି ଆୟକର ପ୍ରମାଣପତ୍ର ପାଇଁ ମଧ୍ୟ ଆବେଦନ ଓ ୟୁଜର୍ ଫି ବାବଦରେ 30 ଟଙ୍କା ଦେବାକୁ ପଡ଼ୁଛି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏହି ଉଚ୍ଛେଦ ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ମିଳୁଛି। ତେବେ ଦେଖାଯାଉ କେତେ ଜୋର କାର୍ଯ୍ୟକାରୀ ହେଉଛି ଆଉ କେବେଠାରୁ ମଧ୍ୟ ଲାଗୁ ହୋଇଯାଉଛି, ମୁଁ ନିଶ୍ଚିତ ଆପଣଙ୍କୁ ଅପଡେଟ୍ ଦେବି। ଏହିଭଳି ଭାବରେ କିଛି ସୂଚନା ଆସିଥିଲା ଯାହା ମୁଁ ଆପଣଙ୍କୁ ଜଣାଇଦେଲି। ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।